नमस्कार, आज हेउची ओटीडीसी रो 41तम प्रतिष्ठा दिवस। एही अवसर रे आपण समस्तंकु मु अनेक अनेक अभिनंदन जणौची एवं धन्यवाद जणौची, काहेकि ना आपण मानक आशीर्वाद रे ही आज ओटीडीसी तार 41तम जन्मदिवस को पालन करि पारिछि। सर्वप्रथमे मु माननीय मुख्यमंत्री श्री नवीन पटनायक महोदय को अशेष अशेष धन्यवाद जणौची, काहेकि ना तांकर दिग्दर्शन रे एवं ତାଙ୍କର ଭିଜନରେ ହିଁ ଆଜି ଆମେ ଆଗକୁ ବଢ଼ିଛୁ ଏବଂ 41ତମ ଜନ୍ମବାର୍ଷିକୀ ପାଳନ କରିବାର ସୁଯୋଗ ପାଇପାରିଛୁ। ସମସ୍ତଙ୍କର ସହଯୋଗରେ ଏବଂ ବିଶେଷ କରି ଓଡ଼ିଶା ଟୁରିଜିମ୍ ଏବଂ ଓଟିଡିସିର ସମସ୍ତ କର୍ମକର୍ତ୍ତାଙ୍କ ସାହାଯ୍ୟରେ ଆମେ ଛୋଟ ବଡ଼ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆପଣମାନଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛୁ। ଆଜିର ଏହି ଅବସରରେ ଓଟିଡିସି ତରଫରୁ ଅତିଥି ଦେବୋ ଭବ ନାମକ ଗୋଟିଏ ଥିମ୍ ସଙ୍ଗକୁ ଉନ୍ମୋଚନ କରାଯାଇଛି। ଏହାଛଡ଼ା ବଣଭୋଜି ନାମକ ଗୋଟେ ସ୍ୱତନ୍ତ୍ର ପ୍ୟାକେଜକୁ ମଧ୍ୟ ଉନ୍ମୋଚନ କରାଯାଇଛି ଏବଂ ଆମେ ନନ୍ଦନକାନନର ଗୋଟିଏ ବାଘ, ଯିଏକି 2018 ନନ୍ଦନକାନନରେ ଜନ୍ମଗ୍ରହଣ କରିଥିଲା, ତା'ର ନାଁ ହେଉଛି ସ୍ପନ୍ଦନ, ତାକୁ ମଧ୍ୟ ଆମେ ଅଫିସିଆଲି ଆମେ ଆଜି ଆଡପ୍ଟ କରିଛୁ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ସହଯୋଗରେ, ଜଗନ୍ନାଥଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଓଟିଡିସି ଆହୁରି ଆଗକୁ ଯିବ। ଏବଂ ଗୋଟିଏ ଅନୁରୋଧ, ଆପଣମାନଙ୍କର ଆଶୀର୍ବାଦ ପୂର୍ବ ଭଳି ଆମ ସହିତ ସବୁବେଳେ ରହୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।